ନମସ୍କାର, ମୁଁ ନରେଶ କୁମାର ବେହେରା ଓଡ଼ିଶା ଫାଇଲ୍ସ ଲିଟରେଚର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମୁଁ ପଢ଼ିବା ପାଇଁ ଚାହିଁବି ଶ୍ରୀ ବୃନ୍ଦାବନ ଦାସଙ୍କର ଭିନ୍ନ ମୋଡ଼ରେ ସ୍ୱପ୍ନ। ଏହି ପୁସ୍ତକରୁ ଗୋଟେ ଦୁଇଟା କବିତା ମୁଁ ପଢ଼ିବି, ଆଶା କରେ ଆପଣଙ୍କୁ ଭଲ ଲାଗିବ। ଏ ପୁସ୍ତକ ବହୁତ ପୁରୁଣା, ମାନେ ସେ ପାଖାପାଖି ହଁ 2 ବର୍ଷ, 2017ରେ ଏଇଟା ପ୍ରକାଶିତ ହେଇଛି। କବିତାର ଶୀର୍ଷକ ହେଲା ଅବସାଦ, ପୃଷ୍ଠା ସଂଖ୍ୟା 49। କେବେ ସ୍ୱପ୍ନରେ ଭାବିନଥିବା ଦିନ ସବୁ ଗହଣରେ କିପରି ମୁହୂର୍ତ୍ତରୁ ମୁହୂର୍ତ୍ତ ଗୋଟେ ଗୋଟେ ଯୁଗ ପରି ସମୟର ଲମ୍ବା ପଦଯାତ୍ରାରେ ଯିବା ଭଳି ଲାଗେ। ନିଜ ପ୍ରଶ୍ନର ଉତ୍ତର ନିଜେ ଦେଇ ନିଜକୁ ବୋଧ ଦେବା ହିଁ ସାର ହୁଏ, ପାଖରେ ନଥାଏ କେହି। ଏମିତି ଦିନରେ ବିଷାଦ ଯୋଗକୁ ଧରି ଝୁଣ୍ଟି ପଡ଼ି ଉଠି ଚାଲିବାକୁ ପଡ଼େ ଏକା ଏକା। ଆକଳନକୁ ଭୁଲ ପ୍ରମାଣିତ କରି ଭାବିନଥିବା ଦିନ ସବୁ କେତେବେଳେ ହଠାତ୍ ଆସି ପହଞ୍ଚିଯାଏ। କେହି ଦୁଃଖିତ, କେହି ହୁଏ ବେଶୀ ଖୁସି। କାହା ପାଇଁ ଗୋଡ଼ି ମାଟିଠୁ ଆକାଶ ଭାଗ୍ୟ ବଦଳିଯାଏ। ବିଷାଦଗ୍ରସ୍ତ ସମୟର ଲାଞ୍ଛିତ ବେଳାରେ କିଏ ଉପହାସ ବଞ୍ଚନାକୁ ସାଥୀ କରି ନର୍କ ଆଡ଼େ ଯାଏ। ତା ଭାବନାର ବହୁ ପ୍ରତୀକ୍ଷିତ ଦିନ ସବୁ ମରି ମରି ଗଲାବେଳେ ସେ ତଥାପି ଅପେକ୍ଷା କରିଥାଏ ସେ ଆଗନ୍ତୁକକୁ, ଯିଏ କାଳେ ଆସିପାରେ ଧାପେ ଆଲୁଅରେ। ଅଭିମାନୀ ବିଦ୍ରୋହୀ ମନ କାହାକୁ ମାଗିବ ଜବାବ କେଉଁ ଭରସାରେ? ଅଭିମାନୀ ବିଦ୍ରୋହୀ ମନ କାହାକୁ ମାଗିବ ଜବାବ କେଉଁ ଭରସାରେ? ଘେରି ବସିଥିବା ଅନ୍ଧାର ଭିତରେ ନିଜେ ଆଜି ଘନ ଅନ୍ଧାରର ପ୍ରତିମୂର୍ତ୍ତିଟି। ଆଲୁଅ ଝରେନି ସେଠୁ କାହା ପାଇଁ, ଆଲୁଅ ଝରେନି ସେଠୁ କାହା ପାଇଁ, ସ୍ରୋତ ହୋଇ ବହିଯିବା ଆବଶ୍ୟକ କରେ ନାହିଁ କେହି। ଆଜିକାଲି ସବୁ ଫାଙ୍କା, ଆଜିକାଲି ସବୁ ଫାଙ୍କା, ବ୍ୟର୍ଥ ନିରବତା। ସ୍ମୃତିର ଗହଳି ଠେଲି ଆସିବା ହେଉଛି, ଆସିବା ଆସିବା ହେଉଛି କି କିଏ? କାହିଁ ତ ତାର ଦେଖା ନାହିଁ। ଆସିବାର ବାଟ ବୋଧେ, ଆସିବାର ବାଟ ବନ୍ଦ ବୋଧେ। ହଜେଇ ଦେବାର ପ୍ରିୟ ଦିନ ସବୁକୁ ସେ ରାସ୍ତାରେ। ଗଲାକାଲି ଭେଳିକିର ଅସରନ୍ତି ମନଛୁଆଁ କଥା ଆଜି ନିରର୍ଥକ ସମୟର ପ୍ରେକ୍ଷାପଟରେ ଗୋଟେ ଗୋଟେ ମୃତ ଦୃଶ୍ୟ ଛବି। ଭିନ୍ନ ମୋଡ଼ରେ ସ୍ୱପ୍ନ ଏଇ ପୁସ୍ତକ ଆପଣମାନେ ପଢ଼ନ୍ତୁ। ବୃନ୍ଦାବନ ଦାସଙ୍କର ବହୁତ ମାନେ ସୁନ୍ଦର ସୁନ୍ଦର ସାମାଜିକ ଧର୍ମୀ କବିତା ଗୁଡ଼ିକ ଭର୍ତ୍ତି ଅଛି ଏଥିରେ। ପୁଣି ମିଶିବା, ନମସ୍କାର।